ଆଜି କରିବା ଲିମ୍ବ କଢ଼ ବିରି ବଢ଼ି। ଆମର ଫାଷ୍ଟ କ'ଣ କରିବା? ବିରି ଆଣିବା, ବିରି ରଖିବା, ତାପରେ ଲିମ୍ବ କଢ଼ ରଖିବା, ଜିରା ରଖିବା, ଲଙ୍କା ରଖିବା, ଶୁଖିଲା ଲଙ୍କା, ତେଜପତ୍ର ରଖିବା। ଏ ସାମଗ୍ରୀ ସବୁ ରହିଲା। ବିରିକି ଛଡ଼େଇକିରି ବାଟିବା। ବାଟି ସାରିଲା ପରେ ତାକୁ ଫେଣେଇ ଦେବା ଭଲକିରି। ଭଲକିରି ଫେଣେଇ ଦେଲା ପରେ ହେଇଗଲା। ଦେଖିବ ଯେମିତି ପାଣି ହାଲକା ଲାଗିବ। ପାଣିରେ ଟିକେ ପକେଇଲେ ଜଣାପଡ଼ିବ ଯେ ହାଲକା ହେଲା କି ନାହିଁ। ଏଇଟା ଏମିତି ହେଲେ ବଡ଼ିଟା ଖାଇବାକୁ ଭଲ ହାଲକା ଲାଗିବ, ଟାଣୁଆ ଲାଗିବନି। ଇଏ ହେଇସାରିଲା, ଜଣାପଡ଼ୁଛି ହେଇଗଲା। ଆ ଦେହରେ ପକେଇବା କ'ଣ ନା ଜିରା ପକେଇବା, ତେଜପତ୍ର ପକେଇବା, ଶୁଖିଲା ଲଙ୍କା ପକେଇବା ଆଉ ଲିମ୍ବ କଢ଼ ପକେଇବା। ଲିମ୍ବ କଢ଼ ତ ସବୁ ମାସରେ ମିଳେନି। ଆମର ଯେତେବେଳେ ଏବେ ମିଳୁଛି, ଆମେ ତାକୁ ଶୁଖେଇକିରି ରଖିକିରି ବଡ଼ି ପାରି ରଖିଦେଲେ ବର୍ଷରେ ଯେତେବେଳେ ମନ ହେଲା ଟିକେ ବଡ଼ି ଖାଇବ। ପିତା ଜିନିଷ, ବଡ଼ିକୁ ସବୁବେଳେ ପିତା ଜିନିଷ ଦରକାର। ସବୁବେଳେ କ'ଣ ଆମେ ଲିମ୍ବ କଢ଼ ପାଉଛେ? ବଡ଼ି ମାଧ୍ୟମରେ କଲେ ଯେତେବେଳେ ଇଚ୍ଛା ହେଲା ତାକୁ ଭାଜିଦେଲ, ତା ଦେହରେ ରସୁଣ କଞ୍ଚା ଲଙ୍କା ପକେଇ ଚୁରିକିରି ଖାଇଲେ ଭାରି ଟେଷ୍ଟି ଲାଗେ। ଏବେ ଆମେ ତିଆରି କରିବା ବଡ଼ି। ଇଏ ହେଉଛି ଗୋଟେ ଥାଳିଆ। ଆ ଦେହରେ କ'ଣ କରିବା? ଚାଉଳକୁ ଗ୍ରାଇଣ୍ଡର କରିକିରି ଆ ଦେହରେ ଏମିତି ଲେପ ଦେଇଦେବା। ଲେପ ଦେଲା ପରେ ତାକୁ ଟିକେ ଖରାରେ ଥୋଇଦେବା। ଇଏ ଟିକେ ଶୁଖିଗଲା ପରେ ଆମେ କ'ଣ କରିବା? ଯେଉଁ ପ୍ରସ୍ତୁତ ହେଇଥିବା ବଡ଼ିକି ତାକୁ ଏମିତି ଗୋଲ ଗୋଲ କରି ପାରିକିରି, ଚଟା ଚଟା କରି ପାରିକିରି ଏମିତି ଏମିତି ରଖିଦେବା। ଏମିତି ରଖିଦେଲେ ତାକୁ ଭାଜିକିରି ଜଣେ ବି ଚାହିଁଲେ ସେମିତି ଖାଇପାରିବ, ଚୁରିକିରି ବି ଖାଇପାରିବ। ଏଇଟା ବଡ଼ି ପାଇଁ ଭଲ। ଏ ଲେପ ଆମେ ଦେଇଛେ କାହିଁକି ନା ଖରାରେ ଶୁଖିଗଲା ପରେ ବଡ଼ିଟାକୁ ଏମିତି ଉଠେଇ ଦେଲା ବେଳକୁ ଚଟକିନା ଉଠିଯିବ, କାହିଁକିନା ତା ତଳେ ଥୁଆ ହେଇଛି ପିଠଉ। ଏଟା ଭଲ ସହଜରେ ଉଠି ଯାଇପାରେ। ବଡ଼ି ପାଇଁ ପୁରା ଟାଣ ଖରା ଦରକାର। ଟାଣ ଖରା ନହେଲେ ବଡ଼ି ଶୁଖି ପାରିବନି। ମିନିମମ୍ 2 ଦିନ ଶୁଖିବ। ଆଜି ଧର ଆମେ ପାରିଛେ, ହଠାତ୍ ବର୍ଷା ହେଇଗଲା, କ'ଣ କରିବା? ଯେହେତୁ ଆମେ ରସ ଜିନିଷରେ ପିଠଉ ଦେଇକିରି ପାରିଛେ, ଆଜି ବର୍ଷା ଲାଗି ରହିଲା, ଶୁଖି ପାରିଲାନି, ଆମ ବଡ଼ିଟା ପୁଣି କେମିତି ଭଲରେ ରହିବ, ଖରାପ ନ ହେବ? ଆମେ କ'ଣ କରିବା? ଗ୍ୟାସ୍ରେ ସିମ୍ ଦେଇଦେବା। ସିମ୍ ଦେଇକିରି ଆକୁ ନେଇ ଗ୍ୟାସ୍ ଉପରେ ଥୋଇଦେବା। ତା ତଳ ତାତିଗଲେ ବଡ଼ି ଜମା ଖରାପ ହେବନି।